ଜୟ ଜଗନ୍ନାଥ। ଆସ ବୁଲି ଯିବା ସେହି ଗାଁ କ୍ଷେତ ବାଡ଼ି ବଗିଚା ଯେଉଁଠି ଆମେ ଦିନେ ଜନ୍ମ ହୋଇଥିଲେ। ସେ ସ୍ଥାନ ଆମେ ଭୁଲି ଯାଇଛେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଜାଗା ଯେଉଁଠିକି ଆମେ ଜନ୍ମଗ୍ରହଣ କରିଥିଲେ। ସେହି ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ମୁଁ କିଛି ଫଟୋ ଅପଲୋଡ଼ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେଇ ଜାଗା, ଯେଉଁ ଜାଗାରେ ଆମେ ଦିନେ ଖେଳ କରୁଥିଲୁ, କେଉଁ ଖେଳ ପଡ଼ିଆରେ ପାଠ ପଢ଼ୁଥିଲୁ, ସ୍କୁଲରେ ପାଠ ପଢ଼ୁଥିଲୁ, କେଉଁଠି ଯାଇ ଲୁଚାଲୁଚି ଖେଳୁଥିଲୁ, କାହା ଘରେ ଯାଇ ପଶୁଥିଲୁ, ଏମିତି ସବୁକିଛି ସ୍ମୃତି, କେଉଁ ଗଛ ତଳେ ବସିଥିଲୁ, ସବୁ ଆଜି ମନେ ପଡ଼ିଯାଉଛି। ଆଉ ତାକୁ ସ୍ମୃତି କରିବା ପାଇଁ, ତାକୁ କ୍ୟାମେରାରେ ସାଉଁଟିବା ପାଇଁ ଆମେ କେତେ ସୁନ୍ଦର କରିଛୁ। ଦେଖନ୍ତୁ ଟିକେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ପାହାଡ଼ ପର୍ବତ, ଝରଣା, ନଦୀ, କେତେ ସୁନ୍ଦର ଲାଇଟ୍ସ ଡେକୋରେସନ୍ ହେଇଛି ଘର ପାଖରେ। ଏବେ ସେ ଗାଁ ରୂପରେଖ ସବୁ ଚେଞ୍ଜ ହେଇଯାଇଛି। ସେ କ୍ଷେତବାଡ଼ି ଆଉ ନାହିଁ, ସେ ଗଛପତ୍ର ଆଉ ନାହିଁ, କିନ୍ତୁ ଦେଖନ୍ତୁ ସେ ସ୍ମୃତି ବିରାଜମାନ ଆମ କ୍ୟାମେରାରେ। ଜୟ ଜଗନ୍ନାଥ।